ବହୁତ ଦିନ ହବଣି କିଛି ଭଲ ଶିକାର କରିନି। ଆଜି ହାତୀ ଖାଇବାକୁ ଭାରି ଇଚ୍ଛା ହଉଛି। ବାଘ ଏମିତି କହି ହାତୀ ଖୋଜି ଶିକାର କରିବାକୁ ଗଲା। ସେପଟେ ତାଟିଆପୁର ଗ୍ରାମର ନରିସ ରୁଦ୍ର ଦୁଇ ବନ୍ଧୁ। ସେ ସବୁଦିନ ପୁଣିଆ ଆଜି ବି ଜଙ୍ଗଲରୁ କାଠ ଆଣିବାକୁ ଯାଉଥିଲେ, କିନ୍ତୁ ତାଙ୍କର ଆଜି ବାଘ ସହ ମୁହାଁମୁହିଁ ହୋଇଯାଏ। ବାଘ ନରିସ ଓ ରୁଦ୍ରକୁ ଦେଖି ଭାରି ଖୁସି ହୋଇଗଲା। ସେ ଦୁଇ ଜଣଙ୍କୁ ଶିକାର କରି ଖାଇଦବା ପାଇଁ। ଆରେ ବା, ଶିକାର ଆଜି ଶିକାରୀ ପାଖରେ। ହାତୀକୁ ପରେ କେବେ ଶିକାର କରି ଖାଇବେ। ଆଜି ଏଇ ଦୁଇ ଜଣଙ୍କୁ ଖାଇଦେବି। ନା ନା ବାଘ ଭାଇନା, ତମେ ଆମକୁ ଖାଅନି, ଆମକୁ ଭାରି କଷ୍ଟ ହବ। ହଁ ବାଘ ଭାଇନା, ତମେ ଯାହା କହିବ ଆମେ ତାହା କରିବୁ। ମୁଁ ଭଲ ରୋଷେଇ କରି ଜାଣିଛି। ମୁଁ ଭଲ ଫାଶ ପକେଇ ଶିକାର କରି ଜାଣିଛି ବାଘ ଭାଇନା। ବାଘ ଭାବିଲା, ଆଉ ଶିକାର କରିବାକୁ ଇଚ୍ଛା ହଉନି। ଭାରି ହାଲିଆ ଲାଗୁଛି, ଅଳସୁଆ ବି ଲାଗୁଛି। ଏଣିକି ଏଇ ଦୁଇ ଜଣ ଶିକାର କରି ଆଣିଲେ, ରୋଷେଇ କରିକି ଦେଲେ ମୁଁ ବସିକି ଖାଇବି। ବାଘ କହିଲା, ହଉ ନରିସ, ଯା ଶିକାର କରି ଆଣିବୁ। ଶୁଣ, ଦୌଡ଼ି ଯିବାକୁ ଚେଷ୍ଟା କରିବୁ ନାହିଁ। ତୁ ନ ଆସିବୁ ତାହେଲେ ମୁଁ ତୋ ସାଙ୍ଗ ରୁଦ୍ରକୁ ଖାଇଦେବି। ଏହାପରେ ବାଘ ଓ ରୁଦ୍ର ଗୁମ୍ଫାକୁ ଗଲେ। ନରିସ ଫାଶ ପକେଇ ଶିକାର ଆଣିବାକୁ ଗଲା। ଏମିତି କିଛି ମାସ ନରିସ ଶିକାର ଆଣି ରୁଦ୍ରକୁ ଦେଲେ। ରୁଦ୍ର ରୋଷେଇ କରି ବାଘକୁ ଖାଇବାକୁ ଦିଏ। ଏମିତି କିଛି ମାସ ଚାଲିଲା। ବସି ବସି ଖାଇ ମୋଟା ହୋଇଗଲା ବାଘ। ବାଘ ଠିକ୍ ସେ ଚାଲି ବି ପାରୁନଥାଏ। ବାଘର ମୋଟା ଶରୀର ଦେଖି ନରିସ ଓ ରୁଦ୍ର ଫାଇଦା ଉଠାଇଲେ। ଭାଇନା, ତମେ ଖାଉଥାଅ, ଆମେ ଟିକେ ବାହାରୁ ବୁଲାବୁଲି କରି ଆସୁଛୁ। ବାଘ ଖାଇବାରେ ଏତେ ବ୍ୟସ୍ତ ଥିଲା ଯେ ତାଙ୍କ କଥାକୁ ଧ୍ୟାନ ନ ଦେଇ ହଁ କହିଦେଲା। ହଁ, ଜଲ୍ଦି ଯାଇ ଫେରି ଆସିବ। ସେପଟେ ନରିସ ଓ ରୁଦ୍ର ଦୌଡ଼ି ଦୌଡ଼ି ଘରକୁ ପଳାଇଲେ। ନରିସ ଓ ରୁଦ୍ର ଏଯାଏଁ ଆସିଲେନି, ସେଥିପାଇଁ ବାଘ ମନ ଦୁଃଖରେ ବସିଛି। 10 ଘଣ୍ଟା ହେଲାଣି, ଏମାନେ ଏଯାଏଁ ଆସିନାହାନ୍ତି। ବୋଧେ ମୋତେ ଧୋକା ଦେଇ ପଳାଇଲେ ମିଛ କହିକି। ବାଘ ମୋଟା ହେବା ଫଳରେ ଦୌଡ଼ି ଶିକାର କରିପାରୁନଥାଏ, ଯାହା ଫଳରେ କି ଶିକାର ଖସି ପଳାଇ ଯାଉଥିଲେ। ବାଘ ନିଜ ଭୁଲ ବୁଝିପାରିଲା। ମୁଁ ସେଇ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ଥିଲି, ସେଥିପାଇଁ ଆଜି ମୋର ଏଇ ଦଶା। ବାଘ ଶିକାର ନ ପାଇ ଭୋକ ପେଟରେ ମରିଗଲା।